गुड आफ्टरनून डियर स्टूडेंट, मु सोनाली स्वागत करुच्ची मो चैनल बायोलॉजी विथ सोनाली। तो आज आम वाइल्ड लाइफ मैनेजमेंट विषय देखा आम जो थी कि टाइगर कंजर्वेशन एंड मैनेजमेंट चैलेंजेस इन टाइगर कंजर्वेशन देखा। तो या पूर्व ऑलरेडी मुझे तीन टा पार्ट अपलोड कर सारी वाइल्ड लाइफ कंजर्वेशन रो। तो आज हूँ यहाँ फोर्थ पार्ट। तो क्लास स्टार्ट करवा पूर्व समस्त अनुरोध अच्छे जदि मो चैनल भल लगला सब्सक्राइब कर और लाइक कर। तो सबुठ प्रथम आम जानवा जे टाइगर गोटे टाइगर तार क्लासिफिकेशन कौन कहीं ना यहाँ कहीं आम जानवा। तो या अनुसार तुम तो से कौ स्पेसीस रू कौ फाइलम रू कौ क्लास रू से बिलंगस करेटा आमको जानवा निहाती दरकार अच्छे। तो तुम देख पाच तुम स्क्रीन रे भी अच्छे जोटा कि किंगडम तार एनिमालिया, फाइलम हो कोडाटा, क्लास मामालिया, सब क्लास थेरिया, तापर देख इन्फ्रा क्लास देख यूथेरिया, अर्डर हो कानिभोरा, सब अर्डर हो फेलीफोर्मिया, फैमिली होची फेलिडाई, जीनस पांथेरा और स्पेसीस होची टाइग्रिस, जो पांथेरा टाइग्रिस कहा जाए। तब देखो डिस्क्रिप्शन गोटे टाइगर आम टोटल देखा तार लेंथ हो 4.6 रु 12.2 फिट थाए एवं वेट अबाउट 220 रु 675 पाउंडस थाए। कलर तार अच्छे ऑरेंज विथ व्हाइट बेली एंड डिस्टिंक्ट वर्टिकल ब्लैक स्ट्रिप रे तार कलर टा थाए। तुम बेसिकली तुम टाइगर को जानी से तार देह कला कला होना तार पटा पटा दाग थाए। अदर इम्पोर्टेंट इनफर्मेसन कौन तार लाइफ स्पैन हो 18 रु नहीं 25 वर्ष, लाइफ स्टाइल हो सोलिटरी, टॉप स्पीड हो तार स्पीड हो 96 किलोमीटर पर आवर, सेमती तार हैबिटेट हो डेन्स ट्रॉपिकल फॉरेस्ट से रहा भल पाए, मेन प्रे तार मेन से तार तार भोजन कौन से डियर कैटल वाइल्ड बर्ड ए प्रकार से तार मेनली से हो कानिभोर से अदर एनिमल को खाए और तार तार मेन शिकारी तार किए ह्यूमन जो कि आम आज जो पाठटा पढ़ु से ही पढ़ु क्या आम कहीं टाइगर को कंजर्वेशन करम द्वारा ही से तार तार शिकार होार वंश धीरे धीरे लोप पाँच। ब्रीडिंग सीजन तार कौटा अच्छे जोटा अच्छे बिटवीन नवेम्बर रु एप्रिल। तब देखा व्हाई शुड वी सेव टाइगर आम ये कहीं टाइगर कंजर्वेशन जो जानचु तो आम जो चैलेंज अच्छी जो मैनेजमेंट चैलेंजेस अच्छे से विषय आम जानवा। जानवा पूर्व किंतु आमको जानवाक हम जे आम टाइगर को कहीं सेव करवा। टाइगर प्ले पाइवोटल रोल इन द हेल्थ अफ द इकोसिस्टम। टाइगर कॉन्स्टिट्यूट द टॉप कार्निवोर्स इन द इकोसिस्टम एंड इज एट द अपेक्स अफ द फूड चेन। द रिमूवल ऑफ ए टॉप कार्निवोर फ्रॉम एन इकोसिस्टम कैन हैव एन इंपैक्ट ऑन द रिलेटिव अबाउंडेंस ऑफ हर्बिवोर स्पेसीज विद इन ए गिल्ड। देख कहीं तर तो तुम यहाँ बेसिकली जाच फिर भी मुझे गोटे इकोसिस्टम को बैलेंस करिवारे टाइगर भूमिका गुरुत्वपूर्ण कहीं ये हूँ टॉप मोस्ट कार्निवोर। जमीक आम जाच आम इकोसिस्टम को आम जब देखा तो देख तीन भाग में विभक्त कर प्रोड्यूसर हूँ उद्भिद जहाँ को कि किए खाद्य रूप ग्रहण कैर जी हर्बिवोर्स एनिमल तृणभोजी प्राणी तो खाती तृणभोजी प्राणी को बैलेंस रखापी किए हेल्प कै जो कंज्यूमर प्राइमरी कंज्यूमर किए आसला जो जितकी हूँ आम कार्निवोर्स एनिमल जमी टाइगर हो लायन हो माने। तो जदि टाइगर लोप हो गला अर्थात हार्बिवोर्स स्पेसीस पॉपुलेशन टा बढ़िया को लगे और हार्बिवोर्स जब बढ़िया को लगला से डायरेक्ट हो कि इनडायरेक्ट हो आमर जी प्राइमेरी अच्छी जमती कि प्रोड्यूसर जो मैंने अच्छा उद्भिद हो तृण हो युवा सब धीरे धीरे मानने अधिक मात्रा कौन हम नष्ट जोटा कि आम इकोसिस्टम इंपैक्ट पकेब। तेना गोटे जो गोटे स्मूथ इकोसिस्टम गोटे बैलेंस इकोसिस्टम पर टाइगर बचा निहाती दरकार अच्छी। तो द टाइगर इन इंडिया इज सेड टू हैव माइग्रेटेड फ्रॉम कोल्ड क्लाइम ऑफ साइबेरिया और नियर बाय रीजन, इट सब्सिक्वेंटली स्प्रेड इनटू इंडिया व्हेयर एवर इट फाउंड ए सुइटेबल हैबिटेट थिक डेंस फॉरेस्ट एंड टॉल ग्रासलैंड विथ डेंस फॉरेस्ट कैनोपी इन द विसिनिटी। All the tiger in India were reserved according to Indian culture. They were still used as game animal most extensively in the colonial period.
ତାପରେ ଦେଖିବା ଆମେ କ'ଣ କ'ଣ ମ୍ୟାନେଜମେଣ୍ଟ ଚ୍ୟାଲେଞ୍ଜେସ୍ ଅଛି ଆମେ ଦେଖିବା। ତ ମ୍ୟାନେଜମେଣ୍ଟ ଚ୍ୟାଲେଞ୍ଜେସ୍ ପୂର୍ବରୁ ଟାଇଗର କେମିତି ଲୋପ ପାଉଛି ସେଇଟା ଜାଣିବା ନିହାତି ଦରକାର ଅଛି। ଦେଖ, ଜିମ୍ କୋବେଟ୍ ରିଅଲାଇଜ୍ ଦ୍ୟାଟ୍ ନମ୍ବର ଅଫ୍ ଟାଇଗର୍ସ ଆଣ୍ଡ ଲିଓପାର୍ଡ ୱେର୍ ସ୍ଲାଇଡିଂ ଡାଉନ୍, ଅର୍ଥାତ୍ କମିବାକୁ ଲାଗୁଛି। ବିଫୋର୍ ଲେଜିସ୍ଲେସନ୍ ଇନ୍ 1971 ହଣ୍ଟର କୁଡ୍ ଲିଗାଲି ସୁଟ୍ ଟାଇଗର୍ସ ଫର୍ ଦ ପାଲଟ୍ରି ସମ୍ ବିଟୁଇନ୍ 10 rupees to 45 rupees, ଅର୍ଥାତ୍ 10 ରୁ 45 ଟଙ୍କାରେ ଗୋଟେ ଗୋଟେ ମାନେ କେତେ ଶସ୍ତା ଦେଖ ଟାଇଗର ଗୁଡ଼ାକ ବିକ୍ରି କରିବା ପାଇଁ ସେମାନେ ହଣ୍ଟିଂ କରୁଥିଲେ ବା ମାରି ଦେଉଥିଲେ। ଟାଇଗର ୱାଜ୍ ଟ୍ରିଟେଡ୍ ଆଜ୍ ଏ ଭର୍ମିନ୍ ଏଲଙ୍ଗ ୱିଥ୍ ଦ ଲିଓପାର୍ଡ, ଉଲ୍ଭ, ହାଇନା ଆଣ୍ଡ ୱାଇଲ୍ଡ ଡଗ୍ସ। ଇନ୍ ଦ 60s, ଦ ଟାଇଗର ନମ୍ବର କେମ୍ ଡାଉନ୍ ଟୁ ଆଜ୍ ଲୋ ଆଜ୍ 2500। ତେଣୁ 60s ବା 60s ଦେଖାଗଲା ଯେ ଧୀରେ ଧୀରେ ଟାଇଗର ସଂଖ୍ୟା କମିବାକୁ ଲାଗୁଛି। ତାପରେ ଦେଖିବା ଯେମିତିକି ଯେ ରାନ୍ଥାମ୍ଭୋର ଟାଇଗର ରିଜର୍ଭ ଲଷ୍ଟ, ଦେଖ ରାନ୍ଥାମ୍ଭୋର ଗୋଟେ ଟାଇଗର ରିଜର୍ଭ ଅଛି ଯେଉଁଠିକି ଲଷ୍ଟ 21 ଟାଇଗର୍ସ ଇନ୍ ବିଟୱିନ୍ 2002 to 2004 ଡ୍ୟୁ ଟୁ ପୋଚିଂ। ଏ ହଣ୍ଟିଂ ଟ୍ରାଇବ୍ କଲ୍ଡ ମେଗିଆ ଟ୍ରାଇବ୍ ୱାଜ୍ ଡିଟେକ୍ଟେଡ୍ ଇନ୍ ଦ ରିଜର୍ଭ। ସାରିକ୍ସା ଟାଇଗର ରିଜର୍ଭ ଲଷ୍ଟ ଅଲ୍ ଇଟ୍ସ ଟାଇଗର ଡ୍ୟୁ ଟୁ ପୋଚିଂ ବାଇ 2005। ଟାଇଗର ହାଡ୍ ଟୁ ବି ରିଇଣ୍ଟ୍ରୋଡ୍ୟୁସ୍ ଫ୍ରମ୍ ରାନ୍ଥାମ୍ଭୋର। ତେଣୁ ଦେଖ ସାରିକ୍ସା ଟାଇଗର ରିଜର୍ଭରେ ଧୀରେ ଧୀରେ 2005 ସୁଦ୍ଧା ଟୋଟାଲ ସମସ୍ତ ଟାଇଗର ଲସ୍ ହେଇଯାଇଥିଲେ, ଯେଉଁଥିପାଇଁ ସେଇ ଜାଗାରେ ପୁଣି ଥରେ ଆସିକିନା ଟାଇଗରକୁ ଇଣ୍ଟ୍ରୋଡ୍ୟୁସ୍ କରାହେଲା। କେଉଁଠୁ ଆଣିକିନା ରାମ୍ଫାର୍ଭୋର ଠାରୁ ଆଣିକିନା ଇଣ୍ଟ୍ରୋଡ୍ୟୁସ୍ କରାହେଲା। ଟାଇଗର ଦାଟ୍ ଏଣ୍ଟର ଇଣ୍ଟୁ ହ୍ୟୁମାନ ସେଟଲମେଣ୍ଟ ଆର୍ ଡିମ୍ଡ ଆଜ୍ ମେନ୍ ଇଟର ଆଣ୍ଡ ଫେଞ୍ଜିଂ ମୋଡ୍ ହ୍ୟାଭ୍ ଅଫେନ୍ କିଲ୍ ଦେମ୍। ତେଣୁ ଏହି ପ୍ରକାର ଟାଇଗର ରିଜର୍ଭରେ ଦେଖ କ୍ରାଇସିସ୍ ମଧ୍ୟ ଆସିବାକୁ ଲାଗିଲା। ଆଉ କ'ଣ କ'ଣ ମେନ୍ ରିଜନ୍ ଅଛି ଯେଉଁଥିପାଇଁ ଟାଇଗର ଧୀରେ ଧୀରେ ନଷ୍ଟ ହେଉଛି, ସେଗୁଡ଼ା ହେଉଛି ପୋଚିଂ ତ ଆମେ ଗୋଟେ ଜାଣିଲୁ, ସେମିତି କ୍ଲିୟରିଂ ଅଫ୍ ହାବିଟେଡ୍ ଫର୍ ଏଗ୍ରିକଲଚର। ଦେଖ ଆମେ ଚାଷ କରିବା ପାଇଁ ଆମେ ଧୀରେ ଧୀରେ ତାଙ୍କର ବାସଗୃହ, ତାଙ୍କ ବାସଗୃହ କେଉଁଟା, ଯେଉଁଟା ହେଉଛି ଘଞ୍ଚ ଜଙ୍ଗଲ, ସେ ଘଞ୍ଚ ଜଙ୍ଗଲକୁ ଆମେ ନଷ୍ଟ କରିଦେଉଛୁ ବା ସଫା କରିଦେଉଛୁ। ଦେଖ ଫ୍ରାଗମେଣ୍ଟେସନ୍ ଅଫ୍ ହାବିଟେଡ୍, ଡିମାଣ୍ଡ ଫର୍ ଟାଇଗର ସ୍କିନ୍ ଆଣ୍ଡ ପାର୍ଟ ଅଫ୍ ମେଡିସିନାଲ୍ ପର୍ପଜ୍, ଡିପ୍ଲିସନ୍ ଅଫ୍ ଦେର୍ ଚିପ୍ ପ୍ରେ ଲାଇକ୍ ଡିୟର୍, ୱାଇଲ୍ଡ ପିଗ୍ସ ଆଣ୍ଡ ୱାଇଲ୍ଡ କେଟେଲ୍ ବାଇ ଲୋକାଲ୍ସ, ମେନ୍ ଟାଇଗର କମ୍ପ୍ଲିକ୍ଟସ୍। ତ ଏଇଗୁଡ଼ାକ ତାର ମେନ୍ ରିଜନ୍ ହେଉଛି ଗୋଟେ ଟାଇଗର ନଷ୍ଟ ହେବା ପାଇଁ। ତେଣୁ ଏବେ ଦେଖିବା ଆମେ ଲୋକାଲ ପ୍ରୋଭିଜନ୍ସ ଫର୍ ଟାଇଗର ପ୍ରୋଟେକ୍ସନ୍। ତେଣୁ ଏଇଥିପାଇଁ ବର୍ତ୍ତମାନ କ'ଣ ହେଲା, ସେ ଟାଇଗର ପ୍ରୋଟେକ୍ସନ୍ ଦେବା ପାଇଁ ବିଭିନ୍ନ ପ୍ରକାର ମ୍ୟାନେଜମେଣ୍ଟ କେମିତି କରାଯିବ ବା କ'ଣ କ'ଣ ସବୁ ଚ୍ୟାଲେଞ୍ଜ ଅଛି ସେ ବିଷୟରେ ଜାଣିବା। ଯେମିତି ଦେଖନ୍ତୁ 1970 ନ୍ୟାସନାଲ୍ ବ୍ୟାନ୍ ଅନ୍ ଟାଇଗର ହଣ୍ଟିଂ, ସେମିତି 1972 ୱାଇଲ୍ଡ ପ୍ରୋଟେକ୍ସନ୍ ଆକ୍ଟ କି ତିଆରି କରାଗଲା, 1973 ଟାଇଗର ଆସ୍ ଫୋର୍ସ ଆପଏଣ୍ଟେଡ୍ ପ୍ରୋଜେକ୍ଟ ଟାଇଗର ଲଞ୍ଚ, ସେମିତି 41 ଟାଇଗର ରିଜର୍ଭ ଇନ୍ 2014। ସେମିତି ଦେଖ କେତେରେ କେତେ ସ୍କୋୟାର କିଲୋମିଟରରେ ତୁମେ ଦେଖିଦିଅ, ସେମିତି ଦେଖ ଷ୍ଟ୍ରିଙ୍ଗନେଣ୍ଟ ପ୍ରୋଭିଜନ୍ ଇନ୍ ଲ ଟୁ କମ୍ବାଟ୍ ଟାଇଗର। ତେବେ ଦେଖ କ୍ରାଇମ୍ ହେଉଛି କ୍ରିଏଟିଂ NTCN WCCB, ଯାହାରେ ସେମାନେ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ 2006 ଅନୁସାରେ ସେମାନେ ଏଇଟା ଗୋଟେ କ୍ରାଇମ୍ ବୋଲିକିନା ଧରିନେଲେ। ଦେଖ ତାପରେ ଦେଖିବା ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି କ'ଣ କଲା, ଯେଉଁଟାକି ହେଉଛି ଏଷ୍ଟାବ୍ଲିସ୍ ହେଇଛି 2005 ରେସ୍ପନ୍ସିବୁଲ୍ ଫର୍ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ପ୍ରୋଜେକ୍ଟ ଟାଇଗର କନ୍ଷ୍ଟିଚୁଏଣ୍ଟ ଆଣ୍ଡ ଏକ୍ସପୋର୍ଟ ଆଣ୍ଡ 3 members ଅଫ୍ ପାର୍ଲିଆମେଣ୍ଟ। ତାପରେ ଦେଖ ଫେସିଲିଟେଡ୍ ଆଣ୍ଡ ସପୋର୍ଟ ଟାଇଗର ରିଜର୍ଭ ମ୍ୟାନେଜମେଣ୍ଟ ଇନ୍ ଷ୍ଟେଟ୍, ତାପରେ ଇକୋ ଡେଭଲପମେଣ୍ଟ ଆଣ୍ଡ ପିପଲ୍ ପାର୍ଟିସିପେସନ୍ ଆଜ୍ ୱେଲ୍ ଆଜ୍ ପର୍ ଆପ୍ରୁଭ୍ଡ ମ୍ୟାନେଜମେଣ୍ଟ ପ୍ଲାନ୍। ତ ଏଇସବୁ ହେଉଛି ତାର ବେସିକ୍ ତାର ରିଜନ୍। ଦେଖ ଏକଦମ ସିମ୍ପଲ୍ ୱାର୍ଡ଼ରେ ଅଛି, ତେଣୁ ମୁଁ ତୁମକୁ ଆଉ ଏତେ ବୁଝାଉ ନାହିଁ, ତୁମେ ନିଜେ ପଢ଼ିକି ମଧ୍ୟ ବୁଝିପାରୁଛ। ସେମିତି ଦେଖ ଷ୍ଟେଟ୍ ଲେଭେଲ୍ ଷ୍ଟିଅରିଂ କମିଟି କ'ଣ କଲା, ଚେୟାରମ୍ୟାନସିପ୍ ଅଫ୍ ରେସ୍ପେକ୍ଟିଭ୍ ଚିଫ୍ ମିନିଷ୍ଟର। ତ ଏଇ ଯେଉଁ ଷ୍ଟେଟ୍ ଲେଭେଲ୍ ଷ୍ଟିଅରିଂ କମିଟିର ତାର ଯେଉଁ ଚିଫ୍ ମିନିଷ୍ଟର ହେଉଛନ୍ତି ତାର ଚେୟାରମ୍ୟାନ୍, ଏବଂ ପ୍ରୋଭିଜନ୍ ଫର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟୁ ପ୍ରିପେୟାର୍ ଟାଇଗର କନଜରଭେସନ୍ ପ୍ଲାନ୍, ଯେଉଁଟା ହେଉଛି କ'ଣ ଷ୍ଟାଫ୍ ଡେଭଲପମେଣ୍ଟ ଆଣ୍ଡ ଡିପ୍ଲୋୟମେଣ୍ଟ, ଏଇଟା ହେଉଛି ତାର କାମ। ତାପରେ ଦେଖ ଏନ୍ସୋର୍ କମ୍ପାଟିବୁଲ୍ ଫରେଷ୍ଟ୍ରି ଅପରେସନ୍। ତାପରେ ଦେଖ ଦ କୋର୍ ଆଜ୍ ୱେଲ୍ ୱାଇଜ୍ ବଫର୍ ଏରିଆଜ୍ ହାଭ୍ ବିନ୍ ଏକ୍ସପ୍ଲିସିଟ୍ଲି ଏକ୍ସପ୍ଲେନ୍ ଟୁ ଆଭଏଡ୍ ଆମ୍ବିଗୁଇଟି।
ସେମିତି ଦେଖ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋ ଯେଉଁଟା ହେଉଛି ଅଣ୍ଡର MUE ଆଣ୍ଡ F ଟୁ କମ୍ପାର୍ଟ ଅର୍ଗାନାଇଜେସନ୍ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଲେକ୍ଟ ଆଣ୍ଡ କଲେକ୍ଟ ଇଣ୍ଟେଲିଜେନ୍ସ ରିଲେଟେଡ୍ ଟୁ ଅର୍ଗାନାଇଜଡ୍ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଆକ୍ଟିଭିଟି ଆଣ୍ଡ ଡିସେମିଟେଡ୍ ଦ ସେମ୍ ଟୁ ଷ୍ଟେଟ୍ ଆଣ୍ଡ ଅଦର ଏନ୍ଫୋର୍ସମେଣ୍ଟ ଏଜେନ୍ସି ଫର୍ ଇମିଡ଼ିଏଟ୍ ଆକ୍ସନ୍ ଏଷ୍ଟାବ୍ଲିଶ ସେଣ୍ଟ୍ରାଲାଇଜ୍ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଡାଟା ବ୍ୟାଙ୍କ କୋଡ଼ିନେଟ୍ ଆକ୍ସନ୍ ବାଇ ଭେରିୟସ୍ ଏଜେନ୍ସି ଆଣ୍ଡ ଆସିଷ୍ଟ କ'ଣ କଲା ଫରେନ୍ ଅଥରିଟି ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାପରେ କାପାସିଟି ବିଲ୍ଡିଂ ଅଫ୍ ୱାଇଲ୍ଡ ଲାଇଫ୍ ଏନ୍ଫୋର୍ସମେଣ୍ଟ ଏଜେନ୍ସି ଆସିଷ୍ଟ ଆଣ୍ଡ ଆଡ଼ଭାଇସ୍ କଷ୍ଟମ୍ ଅଥରିଟି ଇନ୍ ଇନ୍ସପେକ୍ସନ୍ ଆଣ୍ଡ କୋସାଇନମେଣ୍ଟ ଫର୍ ଅଫ୍ ଫ୍ଲୋରା ଆଣ୍ଡ ଫୋନା ଦେଖ ଯଦି ସେଥିରେ କୌଣସି ପ୍ରକାର ଯଦି କେହି ଯଦି ଟାଇଗରକୁ କ୍ଷତି କଲା ବା ହଣ୍ଟିଂ କଲା ସେଥିପାଇଁ ପେନାଲ୍ଟି ବ୍ୟବସ୍ଥା ମଧ୍ୟ କରାଯାଇଛି ଦେଖ ଯେମିତିକି ଜେନେରାଲ୍ ଅଫେନ୍ସ ହେଉଛି ମ୍ୟାକ୍ସିମମ୍ 3 years ଆଉ 25,000 ପର୍ଯ୍ୟନ୍ତ ଫାଇନ୍ ଦିଆଯିବ ଏବଂ ସେମିତି ଏକ ଅଫେନ୍ସ ଇନଭଲ୍ଭିଂ ସ୍ପେସିସ୍ ଲିଷ୍ଟ ଇନ୍ ସିଡ୍ୟୁଲ୍ ପାର୍ଟ 1 କିମ୍ବା ପାର୍ଟ 2 ସିଡ୍ୟୁଲ୍ 2ରେ ଦେଖ ସିଡ୍ୟୁଲ୍ 1 ଆଉ ସିଡ୍ୟୁଲ୍ 2 ଯେଉଁଟା ଅଛି ସେଥିରେ କ'ଣ କରାହେଇଛି ଯେଉଁଟାକି ତାଙ୍କୁ 3 years ପର୍ଯ୍ୟନ୍ତ ଜେଲ୍ ହେଇପାରେ 10,000 ପର୍ଯ୍ୟନ୍ତ ଜରିମାନା ଏମିତି ଦେଖ ତମେ ଏଟାକୁ ସ୍କ୍ରିନ୍ସଟ୍ ନେଇକିନା ମୋତେ ଲେଖିପାର କେଉଁ କେଉଁ ପ୍ରକାର ଆକ୍ଟିଭିଟି ପାଇଁ ତା'ର କେତେ ଟଙ୍କା କେତେ ପେନାଲ୍ଟି କେତେ ଟଙ୍କା ପେନାଲ୍ଟି ଭରିବାକୁ ପଡ଼ିବ କେତେ ବର୍ଷ ପାଇଁ ଜେଲ୍ ହେଇପାରିବ ଡିଟେଲ୍ ଦେଇଛି ତାପରେ ଦେଖ ଡିସ୍ପାଇଟ୍ ଦିଜ୍ ପେନାଲ୍ଟିଜ୍ WPSI'ସ୍ ୱାଇଲ୍ଡ କ୍ରାଇମ୍ ଡାଟା ବେସ୍ ରେକର୍ଡ଼ ଦ ଓଭର 900 ଟାଇଗର ରିଲେଟେଡ଼୍ କୋର୍ଟ କେସେସ୍ ତେଣୁ ବର୍ତ୍ତମାନ ବି ସୁଦ୍ଧା 900 ଟାଇଗର ରିଲେଟେଡ଼୍ କୋର୍ଟ କେସେସ୍ ମଧ୍ୟ ଚାଲିଛି ଓନ୍ଲି ଏ ଫ୍ୟୁ ହ୍ୟାଭ୍ ରେଜଲ୍ଟେଡ଼୍ ଇନ୍ କନ୍ଭିକ୍ସନ୍ ଆଣ୍ଡ ମୋଷ୍ଟ ଆର୍ ଷ୍ଟିଲ୍ ପେଣ୍ଡିଂ ଇନ୍ କୋର୍ଟ ତେଣୁ ପ୍ରାୟତଃ ଏବେ କିଛିଟା ସମାଧାନ ହେଲେ ମଧ୍ୟ ପ୍ରାୟତଃ କୋର୍ଟରେ ଏବେ କେସ୍ ଚାଲିଛି ଓନ୍ଲି 61 ପିପଲ୍ ହ୍ୟାଭ୍ ବିନ୍ କନ୍ଭିନ୍ଟେଡ୍ ଫର୍ କିଲିଂ ଏ ଟାଇଗର ଅର୍ ଟ୍ରେଡିଂ ଇନ୍ ଟାଇଗର ପାର୍କ ଦେଖ ଟାଇଗର ଏତେ ଭାବରେ ଲୋପ ପାଉଛି କିନ୍ତୁ କେବଳ 61 ଲୋକଙ୍କୁ ଏପର୍ଯ୍ୟନ୍ତ ସେମାନେ ଦୋଷୀ ବୋଲିକିନା ଧରିଛନ୍ତି ତେଣୁ କ'ଣ ତାପରେ ଦେଖ ଏଇଟା ତ ଆମେ ମ୍ୟାନେଜମେଣ୍ଟ ସବୁ ଚ୍ୟାଲେଞ୍ଜ ଜାଣିଲେ ତେଣୁ କ'ଣ ପ୍ରକାର ସ୍କିମ୍ କରାହେଇଛି ଯେଉଁଟାକି ଟାଇଗରକୁ ସେଭ୍ କରିବା ସେଇଟା ଜାଣିବା ଆମେ ଦେଖ ଗୋଟେ ହେଉଛି ଦେଖ ପ୍ରୋଜେକ୍ଟ ଟାଇଗର ଅଣ୍ଡର NTCA ଲଞ୍ଚ ଇନ୍ 1973 ଏମ୍ ହେଉଛି ଏଡ୍ ଆଣ୍ଡ ଫେସିଲିଟେଡ୍ ଦ ବ୍ରିଡିଂ ଅଫ୍ ଟାଇଗର ୱିଦିନ୍ ଏ ସେଫ୍ ଏନ୍ଭାରନମେଣ୍ଟ ଆଣ୍ଡ ଟ୍ରାନ୍ସପୋର୍ଟ ଦିଜ୍ ଟାଇଗର ଫର୍ଦର ଏ ଫିଲ୍ଡ ସେମିତି ଦେଖ ଏଷ୍ଟାବ୍ଲିଶ୍ଡ ଏ ଟାଇଗର ପ୍ରୋଜେକ୍ଟ ଫୋର୍ସ ଟୁ କେସ୍ ପୋଚର ଆଣ୍ଡ ଷ୍ଟପ୍ ଦ କିଲିଂ ସେମିତି ଦେଖ ରିଲୋକେଟେଡ୍ ଏବାଉଟ୍ ଦେଖ ଯେଉଁଟା ହେଉଛି 20 ଆମର 2 lakhs ପର୍ଯ୍ୟନ୍ତ ଭିଲେଜର୍ସ ଇନ୍ ରୁରାଲ୍ ଏରିଆ ଟୁ ଏଭଏଡ୍ ମେନ୍ ଆନିମାଲ୍ କନ୍ଫ୍ଲିକ୍ଟ ସେମିତି ଦେଖ ଇନିସିଏଟିଭ୍ ଟୁ ଇମ୍ପ୍ରୁଭ୍ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ଅଫ୍ ଭେଜିଟେସନ୍ ସୋ ଦ୍ୟାଟ୍ ଟାଇଗର ଆଣ୍ଡ ଦେୟର ପ୍ରେ କ୍ୟାନ୍ ହ୍ୟାଭ୍ ସଫିସିଏଣ୍ଟ ଫୁଡ୍ ଆଣ୍ଡ ସେଲ୍ଟର ସେମିତି ଏଷ୍ଟାବ୍ଲିଶ୍ଡ ଟାଇଗର ରିଜର୍ଭ ଫର୍ ବେଟର୍ ପ୍ରୋଟେକ୍ସନ୍ ତାପରେ ଦେଖ ଇଣ୍ଡିଆନ୍ ଟାଇଗର ଦେଖ ପ୍ରୋଜେକ୍ଟ ଇନ୍ ଫୋକସ୍ ଅନ୍ ଦ ଟୁରିଜିମ୍ ଇଣ୍ଡଷ୍ଟ୍ରି ଆଣ୍ଡ ହାଉ ଇଟ୍ କ୍ୟାନ୍ ବି ଟେଲ୍ଡ ଟୁ ଆସିଷ୍ଟ ପ୍ରୋଟେକ୍ସନ୍ ଆଣ୍ଡ କନ୍ଭେନ୍ସନ୍ ଅଫ୍ ଟାଇଗର ଇଟ୍ ଡଜ୍ ସୋ ବାଇ ମେକିଂ ଟୁରିଷ୍ଟ ଆୱେର୍ ଅଫ୍ ଦ ଇସ୍ୟୁ ଲିଙ୍କିଂ କମର୍ସିଆଲ୍ ଟୁରିଷ୍ଟ ଆକ୍ଟିଭିଟି ୱିଥ୍ କନ୍ଜର୍ଭେସନ୍ ପ୍ରୋଗ୍ରାମ୍ ପ୍ରୋଭାଇଡ଼ିଂ ସପୋର୍ଟ ଟୁ ଲୋକାଲ୍ କମ୍ୟୁନିଟିଜ୍ ଆଣ୍ଡ ଆସିଷ୍ଟିଂ ଫରେଷ୍ଟ ଗାର୍ଡ ଇଟ୍ ବାଏ ଲୋକାଲ ଗୁଡ୍ସ ଆଣ୍ଡ ୟୁଜେସ୍ ଲୋକାଲ ସର୍ଭିସ ଆଣ୍ଡ ଦେ ଏନ୍ସୋର ଟୁରିଷ୍ଟ ଟୁ ଡୁ ଦ ସେମ୍ ଦେଖ ତାପରେ ଆଉ ଦେଖିବା ଆମେ ଟାଇଗର ପ୍ରୋଜେକ୍ଟ ଅଲଗା ଅଲଗା ଅର୍ଗାନାଇଜେସନ୍ ମାନଙ୍କ ଦ୍ୱାରା ଟାଇଗର ପ୍ରୋଜେକ୍ଟ କେମିତି କାମ କରୁଛି ଦେଖିବା କମ୍ବାଇଟିଂ ଦ ଏସିଆନ୍ ବିଗ୍ କ୍ୟାଟ୍ ଟ୍ରେଡ୍ 2011 to 2012 EIA ଦେଖ ଏନ୍ଗେଜିଂ ଇଣ୍ଡିଆ ଟୁ ବିଲ୍ଡ ଏ କନ୍ଷ୍ଟିଚୁଏଣ୍ଟ ଫର୍ ଟାଇଗର କନ୍ଷ୍ଟିଚୁଏନ୍ସି ଫର୍ ଟାଇଗର କନ୍ଜର୍ଭେସନ୍ ଯେଉଁଟା BBC WF WCS ଇଣ୍ଡିଆ ରିକଭରିଂ ୱାଇଲ୍ଡ ଟାଇଗର ପପୁଲେସନ୍ ଥ୍ରୋ ହ୍ୟାବିଟେଡ୍ କନ୍ସଲିଟେସନ୍ 2010 BCI WF ଆଣ୍ଡ WCS
ଇଣ୍ଡିଆ ତ ଏମାନେ ହେଉଛନ୍ତି ସବୁ କ'ଣ ଗୋଟେ ଗୋଟେ ସବୁ ହେଉଛି ଅର୍ଗାନାଇଜେସନ୍ ଯେଉଁମାନେ କି ଟାଇଗର ପ୍ରୋଜେକ୍ଟରେ କାମ କରନ୍ତି। ସେମିତି ଦେଖ ରିଡ୍ୟୁସିଂ ୱାଇଲ୍ଡ ଲାଇଫ୍ ମୋର୍ଟାଲିଟି ଡ୍ୟୁ ଟୁ ରୋଡ୍ ଇନ୍ ନାଗାରହୋଲ ଯେଉଁଟା ହେଉଛି ବାନ୍ଦିପୁର କୋରିଡ଼ର। ସେମିତି ରିକଭରିଂ ୱାଇଲ୍ଡ ଟାଇଗର ପପୁଲେସନ୍ ଥ୍ରୁ ହେବିଟେଡ୍ ଡିଫ୍ରାମେଣ୍ଟେସନ୍ 2008। ସେମିତି ଦେଖ ଥ୍ରେଟ୍ ରିଡକ୍ସନ୍ ଟୁ ଟାଇଗର 2007-2008। ତାପରେ ଦେଖ ସେଫ୍ ଟାଇଗର ନାଓ WWF। ତ ଏଇମାନେ ସବୁ କେଉଁ କେଉଁ ପ୍ରୋଜେକ୍ଟରେ କିଏ କିଏ କାମ କରୁଛି ତୁମେ ଡିଟେଲ ଜାଣିଲ, କେଉଁ କେଉଁ ଅର୍ଗାନାଇଜେସନ୍ ତାଙ୍କର ପ୍ରୋଜେକ୍ଟ କ'ଣ, କେଉଁ ମସିହାରେ ସେମାନେ ଏଷ୍ଟାବ୍ଲିଶ୍ କରିଛନ୍ତି ଏବଂ ତାଙ୍କର ମେନ୍ ଏମ୍ କ'ଣ ଆମେ ଜାଣିଲୁ। ଦେଖ ଟାଇଗର ରିଜର୍ଭ ଆର୍ ପ୍ରୋଟେକ୍ଟେଡ୍ ଏରିଆ ବେସ୍ଡ ଅନ୍ ଦ କୋର୍ ବଫର୍ ଷ୍ଟ୍ରାଟେଜି। ଦେଖ ଦ କୋର୍ ଏରିଆ ଇଜ୍ କେପ୍ଟ ଫ୍ରି ଅଫ୍ ବାୟୋଟିକ୍ ଡିଷ୍ଟର୍ବାନ୍ସ ଆଣ୍ଡ ଫରେଷ୍ଟ୍ରି ଅପରେସନ୍। ଦ ବଫର୍ ଜୋନ୍ ଇଜ୍ ମ୍ୟାନେଜ୍ଡ ଆଜ୍ ଏ ମଲ୍ଟିପଲ୍ ୟୁଜ୍ ଏରିଆ ୱିଥ୍ ଟ୍ୱିନ୍ ଅବଜେକ୍ଟିଭ। ସେ ଦୁଇଟା ଅବଜେକ୍ଟିଭ କ'ଣ, ହେବିଟେଟ୍ ସପ୍ଲିମେଣ୍ଟ ଟୁ ସ୍ପିଲ୍ ଓଭର ପପୁଲେସନ୍ ଅଫ୍ ୱାଇଲ୍ଡ ଆନିମାଲ୍। ସେମିତି ସାଇଟ୍ ସ୍ପେସିଫିକ୍ ଇକୋ ଡେଭଲପମେଣ୍ଟାଲ ଇନପୁଟ୍ ଟୁ ସରାଉଣ୍ଡିଂ ଭିଲେଜେସ୍। ଦେଖ ଫରେଷ୍ଟ୍ରି ଅପରେସନ୍ NTFP କଲେକ୍ସନ୍ ଆଣ୍ଡ ଅଦର ରାଇଟ୍ ଆଣ୍ଡ କନସେସନ୍ ଟୁ ଦ ଲୋକାଲ ପିପଲ୍ ଆର୍ ପରମିଟେଡ୍ ଏକ୍ସେପ୍ଟ ଇଟ୍ ବଫର୍ ଏରିଆ ଆର୍ ଏ ପାର୍ଟ ଅଫ୍ ନ୍ୟାସନାଲ୍ ପାର୍କ। ତାହେଲେ ଦେଖ ତାହେଲେ ସିଭିଲ ସୋସାଇଟିର ରୋଲ୍ କ'ଣ ଆମେ ଜାଣିବା, ଆଜ୍ ପିପୁଲ୍ ନୋ ମୋର୍ ଏବାଉଟ୍ ଟାଇଗର ଦେ ୱିଲ୍ ଟ୍ରାଏ ହାର୍ଡର୍ ଟୁ ପ୍ରୋଟେକ୍ଟ ଦେମ୍। ଏମିତି ଅଲ୍ ଦ ମୋଷ୍ଟ ଅଫ୍ ଅସ୍ କ୍ୟାନ୍ ନଟ୍ ଗୋ ଆଉଟ୍ ଆଣ୍ଡ ପ୍ରୋଟେକ୍ଟ ୱାଇଲ୍ଡ ଟାଇଗର ଆଉଟ୍ ସେଲ୍ଫ ଆୱାର୍ ସେଲ୍ଫ ୱି କ୍ୟାନ୍ ସପୋର୍ଟ ସମ୍ ଅଫ୍ ଦ ଅର୍ଗାନାଇଜେସନ୍ ଆଣ୍ଡ ରିସର୍ଚ୍ଚ ୱାର୍କିଂ ଟୁ ସେଭ୍ ଟାଇଗର। ଡୋଣ୍ଟ ବାଏ ଟାଇଗର ପ୍ରଡକ୍ଟ ଲାଇକ୍ ଟାଇଗର ଫର୍ ଅର୍ ଟିଥ୍। ହେଲ୍ପ ପ୍ରୋଟେକ୍ଟ ଏନ୍ଭାରନମେଣ୍ଟ ଆଣ୍ଡ ଷ୍ଟପ୍ ଡିଫରେଷ୍ଟେସନ୍। ତ ଏଇଗୁଡ଼ା ହେଉଛି ଆମର କିଛିଟା ଭୂମିକା, ଯେଉଁଟାକି ଆମେ କିଛିଟା ମାତ୍ରା ଯଦି ଷ୍ଟେପ୍ ନେଇପାରିବା ତାହେଲେ ଟାଇଗର ମଧ୍ୟ କନଜରଭେସନ୍ ହୋଇପାରିବେ। କିନ୍ତୁ ନେକ୍ସଟ ଦେଖ ୱି କ୍ୟାନ୍ ଅଲସୋ ଡୁ ଆଉ କ'ଣ କରିପାରିବା, ସ୍ପ୍ରେଡିଂ ଦ ୱାର୍ଡ, ଆମେ ଆମର କଥା ଦ୍ୱାରା ଅନ୍ୟମାନଙ୍କୁ ସତର୍କ କରିପାରିବା। ବିଇଂ ଏ ରେସ୍ପନ୍ସିବଲ୍ ଟୁରିଷ୍ଟ, ଇନଫର୍ମିଂ ନିୟରେଷ୍ଟ ପୋଲିସ ଷ୍ଟେସନ୍ ଇଫ୍ ୟୁ ନୋ ଅ ପୋଚିଂ ଅର୍ ଇଲିଗାଲ୍ ଟ୍ରେଡ୍ ଅଫ୍ ୱାଇଲ୍ଡ ଲାଇଫ୍। ଯଦି କୌଣସି ଜାଗାରେ ଶିକାର କରାଯାଉଛି କିମ୍ବା ସେମାନଙ୍କୁ ଯଦି ଅଲଗା ଜାଗାକୁ ଯଦି ସ୍ଥାନାନ୍ତରଣ କରାହେଉଛି ତାହେଲେ ଆମେ ଲୋକାଲ୍ ପୋଲିସ ଷ୍ଟେସନ୍ରେ ଖବର ଦେଇପାରିବା। ରିଡ୍ୟୁସିଂ ପ୍ରେସର୍ ଅନ୍ ନେଚୁରାଲ ରିସୋର୍ସେସ୍, ସେମିତି ଦେଖ ଏନକରେଜିଂ ଷ୍ଟୁଡେଣ୍ଟସ୍, ଏଜୁକେଟିଂ ଦ ଲୋକାଲ୍ସ, ଷ୍ଟପିଂ ପୋଚିଂ ଆଣ୍ଡ ନଟ୍ ଏନକରେଜିଂ ପୋର୍ଚର, ପ୍ରୋଟେକ୍ଟିଂ ଫରେଷ୍ଟ, ଡୋନେଟ୍ ମନି ଟୁ ଟାଇଗର କନଜରଭେସନ୍ ଅର୍ଗାନାଇଜେସନ୍। ଦେଖ NGOର ସେମିତି ରୋଲ୍ କ'ଣ ଆମେ ଜାଣିବା, ଅଲ୍ ଦ NGO କ୍ୟାନ୍ ନେଭର୍ ମ୍ୟାଚ୍ ଦ ସ୍କେଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଅପରେସନ୍ ଫଣ୍ଡ ଅର୍ ମ୍ୟାନ୍ ପାୱାର, ବଟ୍ NGO କ୍ୟାନ୍ ହେଲ୍ପ ୱିଥ୍ ଇନଫର୍ମେସନ୍, ଏକ୍ସପର୍ଟାଇଜ୍ ଆଣ୍ଡ ପ୍ୟାସନ୍, ଇମ୍ପ୍ରୁଭିଂ ଲାଇଫ୍ ଅଫ୍ ଲୋକାଲ୍ସ, ରିଡ୍ୟୁସିଂ ପ୍ରେସର୍ ଅନ୍ ଲିମିଟେଡ୍ ନେଚୁରାଲ ରିସୋର୍ସେସ୍, ଅଲ୍ଟରନେଟ୍ ଏନର୍ଜି ପ୍ରୋଗ୍ରାମ୍, ବ୍ରିଡ୍ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ୍ ଆଣ୍ଡ ନନ୍ ଫର୍ମାଲ୍ ଏନ୍ଭାରମେଣ୍ଟାଲ ଏଜୁକେସନ୍। ସେମିତି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ସୋସାଇଟି ଅଫ୍ ଇଣ୍ଡିଆ ଇଏ କ'ଣ କଲା, ଦେଖିବା ରେଜିଷ୍ଟର୍ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, କେବେ ତାର ଫାଉଣ୍ଡ ହେଇଛି, ଯେତେବେଳେ 1994 ବାଇ ବେଲିଣ୍ଡା ରାଇଟ୍। ଅବଜେକ୍ଟିଭ ତାର ମେନ୍ ଅବଜେକ୍ଟିଭ କ'ଣ, ଟ୍ୟାକ୍ଲିଂ ଇଣ୍ଡିଆନ୍ ଗ୍ରୋଇଂ ୱାଇଲ୍ଡ ଲାଇଫ୍ କ୍ରାଇସିସ୍, WPSI ୱାର୍କ ୱିଥ୍ ଗଭର୍ଣ୍ଣମେଣ୍ଟ ଲ ଏନ୍ଫୋର୍ସମେଣ୍ଟ ଏଜେନ୍ସି ଥ୍ରୁ ଆଉଟ୍ ଇଣ୍ଡିଆ ଟୁ ଆପ୍ରିହେଣ୍ଡ ଟାଇଗର ପୋଚର୍ ଆଣ୍ଡ ଟ୍ରେଡ୍ ଇନ୍ ଟାଇଗର ପାର୍ଟ। ତାପରେ ଦେଖିବା ନେକ୍ସଟ ହେଉଛି ଇନଭେଷ୍ଟିଗେଟ୍ ଆଣ୍ଡ ଭେରିଫାଏ ସିଜ୍ ଅଫ୍ ଟାଇଗର ପାର୍ଟ ଆଣ୍ଡ ଅନ୍ନେଚୁରାଲ ଟାଇଗର ଡେଥ୍। ତ ଦେଖିବା ଇନଭେଷ୍ଟିଗେସନ୍ କ'ଣ ଗଲା, ୱିଥ୍ ଏ ନେଟୱାର୍କ ଅଫ୍ ଅଣ୍ଡର କଭର ଏଜେଣ୍ଟ ଆଣ୍ଡ ଇନଫର୍ମେସନ୍ ଅନ୍ ଇଲିଗାଲ୍ ଟ୍ରେଡ୍ କ୍ରାଇମ୍ ଡାଟା ଦ୍ୱାରା କ'ଣ କରାଯିବ, WPSI ଡାଟା ବେସ୍ ହାଜ୍ ରେକର୍ଡ ଅଫ୍ ଓଭର 15,300 ୱାଇଲ୍ଡ ଲାଇଫ୍ କ୍ରାଇମ୍ ଇନଭଲ୍ଭିଂ 400 ସ୍ପେସିସ୍। ସେମିତି ଦେଖ ଟ୍ରେନିଂ କେଉଁ ପ୍ରକାର ଟ୍ରେନିଂ ଅଛି, ୱାଇଲ୍ଡ ଲାଇଫ୍ ଲ ଏନ୍ଫୋର୍ସମେଣ୍ଟ ୱାର୍କସପ୍ ଫର୍ ଏନ୍ଫୋର୍ସମେଣ୍ଟ ଏଜେନ୍ସି 25 ୱାର୍କସପ୍ ଇନ୍
12 स्टेट तो ये सब कौन ट्रेनिंग प्रोग्राम लॉन्च कराला जो कि आम गोटे वाइल्ड लाइफ कंजर्वेशन कर टाइगर को हेल्प कर पार तो देख यहाँ संपूर्ण भाव मैनेजमेंट चैलेंजेस और टाइगर कंजर्वेशन कहीं टाइगर कंजर्वेशन इंपोर्टेंट पढ़े आज तो थैंक यू।